ଶ୍ରୀକାନ୍ତ ଖଳନାୟକ ରଞ୍ଜିତ ନଣ୍ଡାଙ୍କ ଡାଇଲଗ୍ରେ ତାତିଲେ ଦର୍ଶକ, ମଞ୍ଚରେ ପୁଣି ଉଡ଼ିଲା ଚେୟାର। କୁହାଯାଏ କଳାକାର ସିଏ ଯାହା ପାଇଁ ତାଳି ଗାଳି ଉଭୟ ସମାନ, ହେଲେ ଏଠି ଜଣେ କଳାକାର ଗାଳି ନୁହେଁ ସିଧା ଚେୟାର ମାଡ଼ ଖାଉଛନ୍ତି, ଆଉ ସେଇଟା ବି ନିଜ ଅଭିନୟ ପାଇଁ। ଆପଣ ଭାବୁଥିବେ ଅଭିନୟ ପାଇଁ ଚେୟାର ମାଡ଼ ଖାଇଲେ କାହିଁକି, କାରଣ ଏହି ଯାତ୍ରା ଅଭିନେତାଙ୍କ ଅଭିନୟ ଏତେ ନିଖୁଣ ଆଉ ଜୀବନ୍ତ ଥିଲା ଯେ ଦର୍ଶକ ନିଜର କ୍ରୋଧ ସମ୍ବରଣ କରିପାରିନଥିଲେ। ଅଭିନେତା ଜଣକ ଖଳନାୟକ ଭୂମିକାରେ ଅଭିନୟ କରୁଥିଲେ, ହେଲେ ଦର୍ଶକ ତାଙ୍କର ଅଭିନୟକୁ ସତ ଭାବି ତାଙ୍କ ଉପରେ ମଞ୍ଚକୁ ଚେୟାର ମାଡ଼ କରିଥିଲେ। ଗୋଟିଏ କି ଦୁଇଟି ନୁହେଁ, ଚାରିପଟୁ ତାଙ୍କୁ ଚେୟାର ମାଡ଼ କରାଯାଇଥିଲା। ଏ ଦୃଶ୍ୟ ହେଉଛି ବନ୍ତ ବ୍ଲକ ଗଣିଜାଙ୍ଗ ଅଞ୍ଚଳର। କାଳୀପୂଜା ଅବସରରେ ଗୌରୀ ଗଣନାଟ୍ୟ ପକ୍ଷରୁ ଏହି ଯାତ୍ରା ଆୟୋଜନ କରାଯାଇଥିଲା। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।